ବୀରକିଶୋର ଦାସ ଜଣେ କବି ଓ ରାଜନେତା ଥିଲେ। ସେ 1898 ନଭେମ୍ବର 23 ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ପୁନଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜାତୀୟ କବି ଭାବେ ପରିଚିତ ବୀରକିଶୋର ଥିଲେ ପିତା ଜମିଦାର ଗୋପାଳ ଚନ୍ଦ୍ର ଦାସଙ୍କର ପ୍ରଥମ ସନ୍ତାନ। ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜ୍ଞାନକୁ। ଗ୍ରାମ ଚାଟଶାଳୀରେ ପ୍ରାଥମିକ ଶିକ୍ଷା ସମାପ୍ତ ପରେ କଟକର ଭିକ୍ଟୋରିଆ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। 1911 ମସିହାରେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ କଟକ କଲେଜରେ FA ପଢ଼ିଥିଲେ, ମାତ୍ର ସମ୍ପୂର୍ଣ୍ଣ କରିନଥିଲେ। ସଂକ୍ଷିପ୍ତ ଜୀବନ। 1923 ମସିହାରେ ସ୍ୱାଧୀନତା ସଂଗ୍ରାମୀ ଧର୍ମାନନ୍ଦ ପଟ୍ଟନାୟକଙ୍କ କନ୍ୟା ଶାରଦାଙ୍କ ସହ ବିବାହ କରିଥିଲେ। କଟକର ପ୍ୟାରିମୋହନ ଏକାଡେମୀରେ ଅସ୍ଥାୟୀ ଶିକ୍ଷକତା ପରେ ସରକାରୀ କିରାଣୀ ଚାକିରି କରିଥିଲେ, ମାତ୍ର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ସରକାରୀ ଚାକିରି ଛାଡ଼ିଥିଲେ। 1930ରେ ଲବଣ ସତ୍ୟାଗ୍ରହରେ ଯୋଗଦାନ କରିଥିଲେ। ସଂଗ୍ରାମୀ ଜୀବନରେ 7 ଥର ଜେଲ୍ ଦଣ୍ଡ ଭୋଗିଥିଲେ ଏବଂ ପୁଲିସ ତାଙ୍କର ଅନେକ ପାଣ୍ଡୁଲିପି ନଷ୍ଟ କରିଦେଇଥିଲା। ସ୍ୱାଧୀନତା ପରେ କଟକ ସଦର ଲୋକାଲ ବୋର୍ଡ ଚେୟାରମ୍ୟାନ୍ ପଦ ଗ୍ରହଣ କରିଥିଲେ। ସେ ଦ୍ୱିତୀୟ ବିଧାନସଭା ଓ ପୁସ୍ତକ ଜାତୀୟ କାରଣ କମିଟିର ସଭ୍ୟ ରହିଥିଲେ। 1973 ମସିହା ଏପ୍ରିଲ 28 ତାରିଖ ଦିନ କଟକସ୍ଥିତ ସ୍ୱରାଜ ଆଶ୍ରମରେ ମୃତ୍ୟୁବରଣ କରିଥିଲେ। ଲେଖକ ଜୀବନ। ପ୍ରଥମ କବିତା ପୁସ୍ତକ ମୋହନବଂଶୀ 1922ରେ ରଚନା କରିଥିଲେ। ଏଥିରେ ବାପୁଜୀଙ୍କର କଥା ଓ ବାଣୀ ରହିଥିଲା। କବିତା ପୁସ୍ତକ ରଣଦୁନ୍ଦଭି, ରଣଭେରୀ, ବିଦ୍ରୋହୀ ବୀଣା, ମୋହନ ବେଣୁ, ସବୁଜ ସାଥୀ, ସମର ଯୁଗର ଅମର ଗୀତ, ସାତଦୀପ ଇତ୍ୟାଦି। 1946ରେ ପାଠ୍ୟପୁସ୍ତକ ମୋ ଛବି ବହି ଓ ନୂଆ ଛବି ବହି ସେ ଲେଖିଥିଲେ। ମାସିକ ଶିଶୁ ସାହିତ୍ୟିକ ପତ୍ରିକା ମୋ ଦେଶ ଆରମ୍ଭ କରିଥିଲେ। ଶିଶୁରେଖା ପତ୍ରିକା ତାଙ୍କ ସାଧନାର ଫଳ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।